ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ଏଇ ଅଫିସରୁ ଥାଇ ରାଜ୍ୟ ସଂଯୋଜକ ହିସାବରେ ଆମେ କିଛି ଉପସ୍ଥାପନ କରିବାକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ତା କାରଣ ହେଉଛି, ଆମେ ଗତ ଜୁନ୍ ମାସର ପ୍ରଥମ ସପ୍ତାହରେ ପାଖାପାଖି 15 ଜଣ ଏକ କମିଟି ବାଲେଶ୍ୱର ଜିଲ୍ଲା ପ୍ରଶାସନର ମାନନୀୟ ପିଡିଡିଆରଡିଏ, ଏପିଡି ବାଲେଶ୍ୱର ଏବଂ ଏମସି ମହୋଦୟଙ୍କୁ ଭେଟିଥିଲୁ ଏବଂ ଏଡିଏମ୍କୁ ମଧ୍ୟ ଭେଟିଥିଲୁ। ଜିଲ୍ଲାପାଳ ନଥିଲେ, ଏଡିଏମ୍ ମଧ୍ୟ ଭେଟିଥିଲୁ, ନିଲୁ ସାର୍ଙ୍କୁ। ଆମେ ବହୁତ ବହୁତ ଖୁସି ବ୍ୟକ୍ତ କରୁଛୁ ଯେ ଯେଉଁଭଳି ଭାବରେ ଆମକୁ, ଆମ ଟିମ୍, ରାଜ୍ୟ ଟିମ୍ ଏବଂ ଜିଲ୍ଲା ଟିମ୍କୁ, ମିଳିତ ଟିମ୍କୁ ଯେଉଁଭଳି ଭାବରେ ଆପଣମାନେ ଆମକୁ ପ୍ରଶାସନିକ ବ୍ୟବହାର ଦେଲେ, ସେଥିପାଇଁ ଆମେ ପ୍ରଥମେ କୃତଜ୍ଞତା ଜଣାଇବୁ। ନିଶ୍ଚିତ ଭାବରେ ଜଣେ ଭଲ ପିଡିଡିଆରଡି ଭାବରେ ଆମେ ବାଲେଶ୍ୱରର ପିଡିଡିଆରଡିଙ୍କୁ ଅଭିହିତ କରିବୁ, ଏଥିରେ ଦ୍ୱିରୁକ୍ତି ନାହିଁ। ଠିକ୍ ସେପରି ଏପିଡି ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ କୃତଜ୍ଞତା ନ ଜଣାଇ ରହିପାରିବୁ ନାହିଁ। ସବୁଠାରୁ ଅଧିକ କୃତଜ୍ଞତାର ପାତ୍ରୀ ହିସାବରେ ଏମସି ମହୋଦୟଙ୍କୁ ମଧ୍ୟ ଆମେ, ସନ୍ଧ୍ୟା ମ୍ୟାଡ଼ାମକୁ ଆମର ହୃଦୟର ନିଭୃତତମ ପ୍ରଦେଶରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବୁ। କାରଣ ଏଥିପାଇଁ ଯେ ଆମେ ଯେଉଁ 14-15 ଜଣ ଯାଇଥିଲୁ, ତା ପୂର୍ବରୁ ପିଡ଼ିକି ଟିକେ ଯୋଗାଯୋଗ କରିଥିଲୁ। ପିଡି ଡିଆରଡିଏ ମହୋଦୟ ଯାହା କହିଥିଲେ, ସେ ଅନୁସାରେ ଆରେଞ୍ଜମେଣ୍ଟ ହେଇଥିଲା। ଏମସି ଏବଂ ଏପିଡିଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଆମକୁ ଡକାଗଲା ଏବଂ 15 ଜଣଙ୍କୁ ସ୍ଥାନିତ କରି ବାର ଆଗରେ ଯେଉଁଭଳି ଭାବରେ ବିସ୍ତୃତ ଆଲୋଚନା, ଆମର ହାଇକୋର୍ଟର ଅର୍ଡର ଉପରେ କୁହନ୍ତୁ, ଏନ୍ଏନ୍ଏମ୍ଏସ୍ ଉପରେ କୁହନ୍ତୁ, ଗାଁ ସାଥୀ ମେଟ୍ଙ୍କ କାମ ଉପରେ କୁହନ୍ତୁ ଏବଂ ପିଆର୍ଆଇ ମେମୋକୁ କିଭଳି ଭୁଲ ବାଟରେ ଯେଉଁ ଗାଇଡଲାଇନକୁ ସେ ଇଣ୍ଟରପ୍ରିଟ୍ କରୁଛନ୍ତି, ତା ଉପରେ ଡିସ୍କସନକୁ କୁହନ୍ତୁ, ଯେଉଁ ପାଞ୍ଚ ଛଅଟି ଡିସ୍କସନ୍ ଲମ୍ବା ସମୟ ଧରି କରାଗଲା ଏବଂ କାର୍ଯ୍ୟ ବ୍ୟସ୍ତତା ପାଇଁ ଏମସି ମହୋଦୟ ବା ଏପିଡି, ପିଡି ମହୋଦୟ 14-15 ଦିନ ତାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହା ଆମର କଥା ହେଇଥିଲା। ଯଥା ପ୍ରତ୍ୟେକ ଗାଁ ସାଥୀ 3700 କେତେ ଯିଏ ଅଛନ୍ତି ଜିଲ୍ଲାରେ, ତାଙ୍କୁ ନୋଟିସ୍ ହେବ ଏବଂ ସେମାନେ ଏନ୍ଏନ୍ଏମ୍ଏସ୍ ପାଇଁ 10 ଦିନ ସମୟ ଦିଆଯିବ, ଯେଉଁମାନେ ମାତ୍ର 600 କେତେ ଏନ୍ଏନ୍ଏମ୍ଏସ୍ ହେଇଛି। ଏବଂ ସେଇଟା ମଧ୍ୟ ଓଡ଼ିଶାର ଏକ ଅନନ୍ୟ ଉଦାହରଣ ବୋଲି ପିଡିଡିଆରଡି କହିଲେ, ଯେଉଁଟା ଛୋଟ ଛୋଟ ଜିଲ୍ଲାରେ, 10-12ଟି ବ୍ଲକ ଥିବା ଜିଲ୍ଲାରେ ଏତେ ଏନ୍ଏନ୍ଏମ୍ଏସ୍ ମେଟ୍ ମାନେ କରିନାହାନ୍ତି, ଯାହା ବାଲେଶ୍ୱରରେ ହେଇଛି, ସର୍ବାଧିକ ସ୍ତରରେ ହେଇଛି। ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ବିଷୟ। ଠିକ୍ ସେମିତି ବାକି ସମସ୍ତଙ୍କୁ ଆମ ଏନ୍ଏନ୍ଏମ୍ଏସ୍ ପରିସରକୁ ଆଣିବା ପାଇଁ, କାମ ପରିସରକୁ ଆଣିବା ପାଇଁ ଯେଉଁଭଳି ଭାବରେ ଏମସି ମହୋଦୟ, ଏପିଡି ଏବଂ ପିଡି ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ତାର କାର୍ଯ୍ୟକ୍ରମ ଗତ 3 ଦିନ ତଳୁ ଆରମ୍ଭ ହେଇଛି। ଏମସି ନିଜେ ଫୋନ୍ କଲେ, ଦୁଇ ଦୁଇ ଥର, ତିନି ତିନି ଥର ଆମକୁ ଯୋଗାଯୋଗ କଲେ ଏମସି ମ୍ୟାଡ଼ାମ ଏବଂ ଆମର ଆଲୋଚନାକୁ ଆଉ ଥରେ ମନେ ପକାଇଦେଲେ, ସ୍ମରଣ କରାଇଦେଲେ, କ'ଣ କ'ଣ କରିଥିଲେ ବିଷୟ ଟିକେ କୁହନ୍ତୁ। ସେଇ ଅନୁସାରେ ଆମକୁ ମଧ୍ୟ ମେମୋ ହେବ, ଯେଉଁ ଦୁଇ ତିନିଟି ଚିଠି ଗୋଟେ ରାଜ୍ୟକୁ କ୍ଲାରିଫିକେସନ୍ ମଗାଯିବ ଆମ କୋର୍ଟ ଅର୍ଡର ବାବଦରେ ଏବଂ ସମସ୍ତଙ୍କୁ ନୋଟିସ୍ କରିକି ଏନ୍ଏନ୍ଏମ୍ଏସ୍ କରିକି କାମ କରିବା ପାଇଁ ଗୋଟେ ପ୍ରକାର ପରିସର ସୃଷ୍ଟି କରାଯିବ। ଏ ଯେଉଁ ଦୁଇଟି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାନେ ଅତ୍ୟନ୍ତ ଉତ୍ସାହର ସହିତ, ଅତ୍ୟନ୍ତ ଆଗ୍ରହ ସହକାରେ ଆମଠୁ, ଆମ ଆଲୋଚନାକୁ ଭିତ୍ତି କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଥିପାଇଁ ଆମେ ଧନ୍ୟବାଦ ଦେବୁ। ଏଥିପାଇଁ ଆମେ ଅନ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କହି ରଖିବୁ ଯେ ଯେଭଳି ଭାବରେ ବାଲେଶ୍ୱରର ମନରେଗା ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଗାଁ ସାଥୀ ମେଟ୍କୁ, ଆମକୁ, ଆମର ସଂଘର ପ୍ରତିନିଧିମାନଙ୍କୁ ସମୟ ଦେଇ, ହୃଦୟତାର ସହିତ ଆଲୋଚନା କରି, ଧୈର୍ଯ୍ୟର ସହିତ ଶୁଣି ଏବଂ ତାକୁ ତାଙ୍କର ବ୍ୟସ୍ତତା ସରିଲା ପରେ କ୍ରିୟାନ୍ୱୟନ କରିବା ପାଇଁ, ଏକ୍ଜିକ୍ୟୁସନ୍ କରିବା ପାଇଁ ଯେଉଁ ଆଗଭର ହେଇଛନ୍ତି, ସେଭଳି ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ନିବେଦନ କରିବୁ। ଏଠି କହି ରଖୁ ତ, ଆମେ ନୂଆପଡ଼ାରେ ଏଇଭଳି ଭାବରେ ବୋଡେନ୍ ବ୍ଲକରେ ବିଡ଼ିଓ ମନମାନି କରୁଥିଲେ। ଏବେ ଏବେ ଆମେ ଶୁଣିବାକୁ ପାଉଛୁ, ବିଡ଼ିଓ ସିନାପାଲି ତାଙ୍କର ମନମାନି ଆରମ୍ଭ କରିଛନ୍ତି, ବହୁତ ମନମାନି। ମୁଁ ତାର ପରବର୍ତ୍ତୀ ଏପିସୋଡରେ, ଭିଡ଼ିଓରେ ତାର ପ୍ରମାଣ ଦେବି। କିନ୍ତୁ ସେଠି ଜିଲ୍ଲା ପ୍ରଶାସନକୁ ଆମେ ଫୋନ୍ କରିଥିଲୁ, ପିଡିଡିଆଡି କଥା ହେଇଥିଲୁ ବୋଡେନ୍ ବେଳେ ଏବଂ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାଫଳରେ କି ପ୍ରଶାସନର ସମୟ ନଷ୍ଟ ହେଲା, ଗାଁ ଗାଁରେ ଗଣ୍ଡଗୋଳ ହେଲା, ପୋଲିସ ସଭା ଇଲିଗାଲି ହେଲା ଏବଂ ଶେଷରେ ବାଧ୍ୟ ହେଲେ ବିଡ଼ିଓ ସେସବୁକୁ ମୁତୟନ ଏନଗେଜମେଣ୍ଟ ନ କରିବା ପାଇଁ। ବିଭିନ୍ନ ପ୍ରକ୍ରିୟା ହେଲା। ତେଣୁ ଅନେକ ସମୟରେ ଜିଲ୍ଲା ପ୍ରଶାସନର ବହୁତ ଭୂମିକା ଅଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଜୁନ୍ ମାସର 4 ତାରିଖରେ ସାକ୍ଷାତ କରିଥିଲୁ, ଆଜି ରଜ ପରେ ମାଟି କାମ ସରିଲା, ବ୍ୟସ୍ତତା ସରିଲା, ଯେଉଁଭଳି ଭାବରେ ଆମକୁ ଦେଇଥିବା ପ୍ରତିଶ୍ରୁତି, ଆମ ସହିତ ହେଇଥିବା ଆଲୋଚନାର ଅଂଶ ଗୁଡ଼ିକୁ, ପଏଣ୍ଟ ଗୁଡ଼ିକୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ବା କରିବା ପାଇଁ ଉଦ୍ୟମ କରିଛନ୍ତି ବା ଆମକୁ ଯୋଗାଯୋଗ କରୁଛନ୍ତି ଏମସି ମହୋଦୟା, ସେଥିପାଇଁ ଅନେକ ଅନେକ ଶୁଭକାମନା ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ, ମନରେଗା ପ୍ରଶାସନକୁ, ଏମସି ମହୋଦୟା, ଏପିଡି, ପିଡି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ, ଏଡିଏମ୍ ମହୋଦୟଙ୍କୁ, ସମସ୍ତେ ଯେଉଁମାନେ ଆମର ଆଲୋଚନା ଭାଗ ନେଇଥିଲେ। ସେଇଭଳି ଆମେ ଏହି ପରିପ୍ରେକ୍ଷୀରେ କହିବାକୁ ଭୁଲିବୁ ନାହୁଁ, ବାଲେଶ୍ୱରର ଯେଉଁ ଗାଁ ସାଥୀ ମେଟ୍ମାନେ ଅଛନ୍ତି, ସେମାନେ ସକ୍ରିୟ ହୁଅନ୍ତୁ, ସଜାଗ ହୁଅନ୍ତୁ, ନିଜର ଦାୟିତ୍ୱ କର୍ତ୍ତବ୍ୟ ଉପରେ ସଚେତନ ହୁଅନ୍ତୁ। ଯାହା ପିଆର୍ଆଇ ମେମ୍ବରମାନେ ଡିଷ୍ଟର୍ବ କରୁଛନ୍ତି, ପ୍ରଶାସନ ଲୋକ ନଜରକୁ ଆଣନ୍ତୁ। ତା ପରଦିନ 5 ତାରିଖରେ ଯାଇ ବିଡ଼ିଓ ବାଲିଆପାଳକୁ ଭେଟିଥିଲୁ। ତହସିଲଦାର, ବିଡ଼ିଓ ଚାର୍ଜରେ ଅଛନ୍ତି। ସିଏ ମଧ୍ୟ ସୁନ୍ଦର ଭାବରେ ଆମର ତାଙ୍କ ଆମ ତାଙ୍କର ଏସରେ ଆଲୋଚନା କଲେ ଆମ ପିଲାମାନଙ୍କ ସହିତ, ମୋ ସହିତ, ଏବଂ ସୁନ୍ଦର ଭାବରେ ସେ ଆକ୍ସନ୍ ନେବା ପାଇଁ ବା ଯେଉଁଠି ଯାହା ଅସୁବିଧା ହେଉଛି ସମାଧାନ ପାଇଁ ମଧ୍ୟ ସେ ତତ୍ପର ହେଲେ। ତେଣୁ ଯେଉଁଭଳି ଭାବରେ ଏ କଥା ହେଇଛି, ଧନ୍ୟବାଦ। ବହୁତ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଅନୁରୋଧ କରି ରହିବି ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ, ଆପଣମାନଙ୍କର ବିନୟ ଅବନତ। ଜୟ ଜଗନ୍ନାଥ, ଜୟ ମା ସମଲେଇ।